ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବା ଆସନ୍ତା ମେ 29 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିଯିବ। ଯେଉଁମାନଙ୍କୁ ଆଗରୁ କାଳିଆ ଯୋଜନା ଟଙ୍କା ମିଳିନାହିଁ ସେମାନଙ୍କୁ ଏକାସାଙ୍ଗେ 10,000 ଟଙ୍କା ମିଳିବ, ଏବଂ ଯେଉଁମାନଙ୍କୁ ପ୍ରଥମ ପେଜ୍ରେ ପଇସା ମିଳିଯାଇଛି ସେମାନଙ୍କୁ ପୁଣିଥରେ 5,000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ତ ମିଳିଯିବ, କିନ୍ତୁ ଆପଣ କେମିତି ଜାଣିପାରିବେ ଯେ କାଳିଆ ଯୋଜନା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ? କେଉଁଭଳି ଭାବେ ଆପଣ ମୋ ନିଜ ମୋବାଇଲରେ ଦେଖିପାରିବେ? ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଏବଂ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ କାଳିଆ ଯୋଜନା ଯେଉଁ ଗ୍ରୀନ୍ ଫର୍ମ ପକାଇଥିଲେ ସେତେବେଳେ ଆପଣ ନିଜର ମୋବାଇଲ ନମ୍ବର ନିହାତି ଭାବରେ ଦେଇଥିବେ। ତ ମୋବାଇଲ ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଯେତେବେଳେ କାଳିଆ ଯୋଜନା ଟଙ୍କା ମିଳିଯିବ ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କୁ ଗୋଟିଏ ମେସେଜ୍ ଆସିଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ତରଫରୁ 10,000 କିମ୍ବା 5,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ତ ଏହା ଥିଲା ପ୍ରଥମ ଉପାୟ ଯାହାକି ଆପଣମାନେ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି ବୋଲି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମେସେଜ୍ ମଧ୍ୟ ଆସିପାରେ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ନିଜର ମୋବାଇଲ ନମ୍ବର ଦେଇଛନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟିଏ ମେସେଜ୍ ଆସିଯିବ ଏତେ ଟଙ୍କା କାଳିଆ ଯୋଜନା ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଡ୍ କରିଦିଆଯାଇଛି ବୋଲି। ତ ଏହା ଥିଲା ସେକେଣ୍ଡ ଉପାୟ। ତ ଫ୍ରେଣ୍ଡସ୍, ଆପଣ ତୃତୀୟ ଉପାୟରେ କେମିତି ଜାଣିପାରିବେ? ଆପଣଙ୍କର ଯଦି ATM କାର୍ଡ଼ ଅଛି ତାହେଲେ ଆପଣ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଥିବା ATM ମେସିନ୍କୁ ଯାଇକି ଚେକିଂ କରିପାରିବେ କାଳିଆ ଯୋଜନା ତରଫରୁ କେତେ ପଇସା ଆସିଛି ବୋଲି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ ଯାହାଦ୍ୱାରା ଆପଣ କାଳିଆ ଯୋଜନାରେ ପଇସା ଆସିଛି କି ନାହିଁ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।